নমস্কার শিক্ষক বন্ধু বিকাশ কুমার স্বাগত করছি মোরেট ইউট্যুব চ্যানেল আসতো আজ আপন কহিবি যে আমি যে আমার শ্রেণী দৃষ্টি বাধিত পিলা অনেক বা শ্রবণ বাধিত পিলা অনেক সেমান আমি গণিত शिक्षण uh, फलाफल गुडिकपरि हासल्या वा गणित शिक्षण फलाफल गुडिकपरि हासल गरे तपाईँ कणित शिक्षण फलाफल अस्ति म सविशेष सूचना प्रदान गरे भिडियो को स्टार्ट गर्दा पूर्व जिम्मी आउँ आम च्याने सब्सक्राइब गरिखाहो लालले सब्सक्राइब बटनको दबै सब्सक्रब्नु छैन आइकन को दबै दिनु যা ফল আমল দ্বারা প্রস্তুত প্রত্যেক ভিডিও নোটিফিকেসন আপনার আগে পাইপারে এবং ভিডিওটি প্রথম শেষ যা নিশ্চিত রূপে কারণ এই ভিডিও আপনার ক্লাস রুম ট্রাঞ্জাকশন নিশ্চিত রূপে জরুরি এবং আগে কথা কো রকি ভিডিওটি নিশ্চিত রূপে গোটে লাইক করুন সেয়ার করতু এবং কমেন্ট করা জমার ভুলতু আপনার নেতেন দীক্ষা আপে থাকা নিষ্ঠা ট্রেনিং রডুল নাইন যেটিল গণিত শিক্ষাশাস্ত্র বা পেডাগোজি অফ ম্যাথমেটিক্স ইনক্লুসিভ এজুকেশন ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ତ ଶିକ୍ଷକ ବନ୍ଧୁ ଦେଖନ୍ତୁ ଯେ ନିମ୍ନରେ ବିଭିନ୍ନ ଭିନ୍ନକ୍ଷମ ପିଲାଙ୍କ ସମ୍ପର୍କରେ କୁହାଯାଇଛି ଯେଉଁମାନଙ୍କର କେତେ କେତେକ ସ୍ୱତନ୍ତ୍ର ଆବଶ୍ୟକତା ରହିଛି ଏବଂ ଏହି ଆବଶ୍ୟକତା ଗୁଡ଼ିକର ପରିପୂରଣ ପାଇଁ ସେମାନେ ସହପାଠୀଙ୍କ ସହ ଶିଖିବେ ସେମାନଙ୍କ ଠାରୁ ସହାୟତା ପାଇବେ ତେଣୁ ସେମାନେ ତାଙ୍କ ସାଙ୍ଗସାଥି ଠାରୁ ଶିଖିବେ ଏବଂ ସାଙ୍ଗସାଥିଙ୍କଠାରୁ ସହାୟତା ପାଇବେ ଯାହା ସେମାନେ ଉଦ୍ଦିଷ୍ଟ ଶିକ୍ଷଣ ଫଳାଫଳ ଗୁଡ଼ିକ ହାସଲ କରିପାରିବେ ତେଣୁ ତାଙ୍କ ପାଇଁ କ'ଣ କ'ଣ ଶିକ୍ଷଣ ଫଳାଫଳ প্রথমে আমি দেখবা যেটা প্রথম পয়েন্ট কমে যাওয়া প্রথম পয়েন্ট অষ্টিবাধিত পিলা দৃষ্টিবাধিত পিলা আপনার জাগছেন দেখি টিকি দেখ বা দেখিবার সমস্যা উপুজে কোন কিন্তু ଫ୍ୟାସିଲିଟି ତାଙ୍କ ପାଇଁ କ'ଣ ଶିକ୍ଷଣ ଫଳାଫଳ ଅଛି ତ ପ୍ରଥମ ପଏଣ୍ଟ ଆସିଲେ ସ୍ଥାନ ସମ୍ବନ୍ଧୀୟ ଧାରଣାର ବିକାଶ ଓ ସ୍ଥାନ ସମ୍ବନ୍ଧୀୟ ଧାରଣା ଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ଥାପନକୁ ବୁଝିବେ ସେମାନେ ଯେଉଁ ସ୍ଥାନ ରହୁଛି ବିଭିନ୍ନ ପ୍ଲେସ୍ ରହୁଛି ସେଇ ତାଙ୍କର ଧାରଣାରେ କେମିତି ଡେଭଲପ୍ ହେବ ଏବଂ ସ୍ଥାନ ସମ୍ବନ୍ଧୀୟ ଧାରଣା ମଧ୍ୟରେ ସମ୍ପର୍କ ସ୍ଥାପନକୁ ସେମାନେ ବୁଝିବେ ନେକ୍ସଟ ପଏଣ୍ଟ ଆସିଲା କ'ଣ ନା ତ୍ରିମାତ୍ରିକ ବସ୍ତୁର ଦିମାତ୍ରିକ ଆକୃତି ବୁଝିବା ତ୍ରିମାତ୍ରିକ ବସ୍ତୁ ଯେଉଁ ରହିଛି ତାର ଦିମାତ୍ରିକ ଆକୃତିକୁ ସେମାନେ ବୁଝିବେ ନେକ୍ସଟ ପଏଣ୍ଟ ଆସିଲା ଗଣିତରେ ବ୍ୟବହାର ହେଉଥିବା ସ୍ୱତନ୍ତ୍ର ଚିହ୍ନ ଗୁଡ଼ିକ ସେମାନେ ବୁଝିବେ ଯେଉଁ ଯେଉଁ ଚିହ୍ନ ଆମେ ସବୁ ବ୍ୟବହାର କରୁଛୁ ଯୁକ୍ତ ବିୟୋଗ ମିଶାଣ ଫେଳନ ହରଣ ଶତକଡ଼ା ଯାହା ଯାହା ଚିହ୍ନ ସେଗୁଡ଼ାକୁ ସେମାନେ ବୁଝିବେ ତାପରେ ଆସିଲା ଗାୟିତ ଲେଖାଗୁଡ଼ିକୁ ଅଡ଼ିଓ ରେକର୍ଡିଂ କରିବାରେ ଅସୁବିଧା ଯେପରି ସମୀକରଣ ଇତ୍ୟାଦି ଯେ ଆମେ ଲେଖା ଗୁଡ଼ା ତ ଅଡ଼ିଓ ରେକର୍ଡିଂ କରିପାରିବାନି ତେଣୁ ଗାୟିତ୍ୱ ଲେଖାଗୁଡ଼ିକୁ ଅଡ଼ିଓ ରେକର୍ଡିଂ କରିବାରେ ଆମକୁ ଅସୁବିଧା ହେବ ଯେ ସମୀକରଣ ନେକ୍ସଟ ପଏଣ୍ଟ ଆସିଲା ଗାଣିତ ଛାପା ଫର୍ଦ୍ଦକୁ ବ୍ରେଲ ଲିପିରେ ବ୍ୟବହାର ଲେଖିବେ ଓ ପଢ଼ିବାରେ ଅସୁବିଧା କାରଣ ରଙ୍ଗ ଓ ସଂଖ୍ୟାମାନଙ୍କର ବିନାଶ କରିବାର ସମସ୍ୟା ହୋଇଥାଏ ଯେ ଆମର ଯେଉଁ ବ୍ରେଲ ସେନା ଲେଖିଦେବେ କିନ୍ତୁ କଲରିଂ କଲରିଂଟା ପାଇଁ ଓଡ଼ୁଆ ତେଣୁ ଗାଣିତ ବ୍ରେଲ୍ କୋଟ ଶିକ୍ଷଣ ବ୍ୟବହାର କରିବେ ଯେ ବିଭିନ୍ନ କୋଟ ଶିକ୍ଷଣ ସେମାନେ କ'ଣ କରିବେ ନା ବ୍ୟବହାର କରିବେ ତାପରେ ଆସନ୍ତୁ ଯିବା ଶ୍ରବଣ ବାଧିତ ଶିକ୍ଷାର୍ଥୀଙ୍କ ନିମନ୍ତେ ହେଉଛି ଶିକ୍ଷଣ ଫଳାଫଳ କ'ଣ ହେବ ତ ଏଇଟା ଥିଲା ଶ୍ରବ ହେଉଛି ଦୃଷ୍ଟି ବାଧିତ ତାପରେ ଶ୍ରବଣ ବାଧିତ ଶିକ୍ଷଣ ନିମନ୍ତେ ଶିକ୍ଷଣ ଫଳାଫଳ କ'ଣ ହେବ ଶ୍ରବଣ ବାଧିତ ଶିକ୍ଷାର୍ଥୀ କ'ଣ ହୁଏ ନା ଆଜି ଟିକେ ଭଲ ଶୁଣିପାରେନି ବା ଜମାରୁ ଯେଉଁମାନେ ଶୁଣିପାରନ୍ତି ନାହିଁ ଶ୍ରବଣ ବାଧିତ ଯେଉଁଗୁଡ଼ାକ ସେମାନଙ୍କ ପାଇଁ ଆମେ କ'ଣ କରିବା ସେମାନଙ୍କର ପ୍ରଥମ ପଏଣ୍ଟ କ'ଣ ଶିଖିବେ ସେମାନେ ନା ସେମାନେ ଶିଖିବେ ହେଉଛି ଯେ ଫାଷ୍ଟ ପଏଣ୍ଟକୁ ଆମେ ଯିବା ସେମାନେ ଶିଖିବେ ଭାଷାଗତ ବିକାଶ ବିଳମ୍ବିତ ହୋଇଥିବାରୁ ସାଧାରଣ ଶବ୍ଦ ଭଣ୍ଡାର ଓ ଗଣିତରେ ବ୍ୟବହୃତ ଶବ୍ଦ ଗୁଡ଼ିକର ଆହରଣ କରିବା କମ୍ ହୋଇଥାଏ ଯେହେତୁଟି ଭାଷାଗତ ବିକାଶ ସେମାନେ ଶୁଣିପାରନ୍ତି ନାହିଁ ମାନେ ସେମାନଙ୍କର ଭାଷାଟା କହିବାର ଭାଷାଟା ଲେଟ୍ ହୋଇଥାଏ ତେଣୁ ବିଳମ୍ବିତ ହୋଇଥିବାରୁ ସାଧାରଣ ଶବ୍ଦ ଭଣ୍ଡାର ଆଉ ଗଣିତରେ ବ୍ୟବହୃତ ଶବ୍ଦ ଗୁଡ଼ିକ ଆହରଣ କରିବା କମ୍ ହୋଇଥାଏ ତାଙ୍କ ପାଇଁ ଏଇଟା ହେଲା ତାଙ୍କର ପ୍ରଥମ ଲାର୍ଣ୍ଣିଂ ଆଉଟକମ୍ସ୍ ଦ୍ୱିତୀୟରେ ଆସିଲା ଗାଈତିକ ସମସ୍ୟାରେ ଅଧିକ ଶବ୍ଦ ବ୍ୟବହୃତ ହେଉଥିବା ବେଳେ ସେଗୁଡ଼ିକ ବୁଝିବା ପାଇଁ ଏକାଧିକ ଅର୍ଥ ବିଶିଷ୍ଟ ଶବ୍ଦ ଗୁଡ଼ିକ ପୃଥକ୍ କରିବା ଯଥା ସୁଧ ସାରଣୀ ବାକି କଣ ହାର ଆୟତନ ଘାତାଙ୍କ ବିନ୍ଦୁ ଏଗୁଡ଼ାକ ସେମାନେ କ'ଣ ହେବ ନା ଏଗୁଡ଼ାକ ସେମାନେ ଜାଣିବାରେ ତାଙ୍କର ଟିକିଏ ପୃଥକ୍ ପୃଥକ୍ କରିବା ଏକାଧିକ ଅର୍ଥବିଶିଷ୍ଟ ଶବ୍ଦ ଗୁଡ଼ିକୁ ପୃଥକ୍ କରିବା ଯେଉଁଟାକି ସେମାନଙ୍କ ସମସ୍ୟାରେ ଅଧିକ ଶବ୍ଦ ବ୍ୟବତ ହେଉଥିବା ବେଳେ ସେଗୁଡ଼ିକ ବୁଝିବା ପାଇଁ ଏକାଧିକ ଅର୍ଥବିଶିଷ୍ଟ ଶବ୍ଦ ଗୁଡ଼ିକୁ ତାଙ୍କୁ ପୃଥକ୍ କରିଦେବା ଅଲଗା ଅଲଗା କରିଦେବା ଏବଂ ତା'ପରେ ନେକ୍ସଟ ପାରିବା ତିନି ନମ୍ବର ପଏଣ୍ଟ ଶିକ୍ଷାର୍ଥୀ ଅଷ୍ଟପଠନ ସମୟରେ ଗାଣିତିକ ଶବ୍ଦ ଗୁଡ଼ିକ ପୃଥକ୍ କରି ଚିହ୍ନଟ କରିବା ଯେକ ଦଶ ଦଶକ ଷାଠିଏ ଏକାଦଶ ଭଳି ଏଇ ଗୁଡ଼ାକ ଶବ୍ଦ ଗୁଡ଼ାକ ସିଏ ପୃଥକ୍ କରିବା ଦରକାର ଏବଂ ନେକ୍ସଟ ପଏଣ୍ଟ ଆସିଲା ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ହେଉଥିବା ତଥ୍ୟ ଓ ପ୍ରକ୍ରିୟା ବାଛିବା ନିମନ୍ତେ ବୌଦ୍ଧିକ ସାମର୍ଥ୍ୟରେ ସୀମିତ ବ୍ୟବହାର ବୌଦ୍ଧିକ ଅନଗ୍ରସର ଶିଶୁଙ୍କ ନିମନ୍ତେ ଯେ ସମସ୍ୟାର ସମାଧାନ ପାଇଁ ଯେଉଁ ଆବଶ୍ୟକ ତଥ୍ୟ ଦରକାର ଏବଂ ତାକୁ ଯେଉଁ ଚୁଜ୍ କରିବା ପାଇଁ ବୌଦ୍ଧିକ ସାମର୍ଥ୍ୟର ସୀମିତ ବ୍ୟବହାର ସେମାନେ କରିବେ କାରଣ ସେମାନେ ବୌଦ୍ଧିକ ଅନଗ୍ରସର ଶିଶୁଙ୍କ ନିମନ୍ତେ ଏହି ପଏଣ୍ଟଟା ଦରକାର ଏଇଟା ନିହାତି ସେମାନେ ଶିଖିବା ଦରକାର ବା ଲାର୍ଙ୍ଗ୍ ଆଉଟକମ୍ ସବା ଦରକାର ତା'ପରେ ଆସିଲା କ୍ରମରେ ସଜାଡ଼ିବା ସଫାନୀରେ ସମସ୍ୟା ସମାଧାନ କରିବା ସ୍ଥାନୀୟମାନ ଧାରଣାକୁ ସେମାନଙ୍କୁ ବୁଝ বুঝে বা তো এটা হলো যে গোটে ক্রমে সজাই দুই তিন চার পাঁচ সপান সমস্যা সমাধান করা স্থানীয় মানে ধারণা বুঝবা এটা হচ্ছে তাঁর নেক্সট পয়েন্ট তাপরে আসা গায়িত হিসাব সংখ্যা কু অলটাই লেখা সমস্যা দেখি লিখে গায়্তিক চিহ্ন সঙ্কেতিক সমস্যা যেপি এক্স ও প্লস হিসাব করিবার সপানগুলো মনে পকাইবা ইত্যাদি এটা গোটে पॉइंट पइन्ट आसु जो गान्तीक हिसाबको लेखिबा हो हौ समस्या हो देखि लेखिबा नेक्स्ट पॉइंट पइन्ट आसलामितिर विभिन्न आकृति को चिह्न दिग सम्बन्ध धारणा पाइबा जे पूर्व पश्चिम उत्तर दक्षिण दिग धारणा पाइबा विभिन्न आकृति को चिह्न त्रिभुज चतुर्भुज पंचभुज ए आकृति को চিহ্নবার ধারণ পাব তাপরে নেট পয়েন্ট হলো বিজগণিত পূর্ণ সংখ্যা ভাল অমৃত ধারণাগুড়ি অমৃত ধারণাগুড়ি সে বুঝবা যে বিজগণিত পূর্ণ সংখ্যা যে অমৃত ধারণাগুলো তা বুঝবা তাপরে আসিলা উক্ত গণিত বুঝা ওয়ার্ড প্রোবলেম বুঝবা বুঝবা তো শিক্ষক বন্ধু আপনার এই লা যে পিলা মানুষ দৃষ্টি বাধিত আবণ বাধিত দুইটা রয়েছে গোটে হচ্ছে দৃষ্টি বাধিত লো ভিজুয়াল ইম্প্য পিলা এবং শ্রবণবাদিত হেয়ারিং ইম্প্যাক্ট পিলাঙ্ আপনার লার্নিং আউটকমস যদি কুহয হচ্ছে ষষ্ঠ সপ্তম অষ্টম পিলাঙ্ যদি লার্নিং আউটকমস কুয়া যাধিত পিলা বা শ্রবণবাদিত পিলা এই সাধারণত লার্নিং আউটকমস এগুলা আপনার ব্যবহার করি সে শিক্ষা দান কৰি পাৰিব শিক্ষক বন্ধু আশা কৰোঁ ভিডিঅ'টি আপোনাক নিশ্চয় ভাল লাগি থিডিঅ'টি বহুমাত্ৰাই লাইক কৰোঁ চেয়াৰ কৰোঁ কমেণ্ট কৰিব জমাৰে ভূলা নাই তো আজি